ସାମୂହିକ ଭାବରେ ବିଷ୍ଣୁଙ୍କ ଅବତାରଗୁଡ଼ିକୁ ଦଶାବତାର କୁହାଯାଏ। ଏହି ଶବ୍ଦଟି ଦଶରୁ ଆସିଛି, ଯାହାର ଅର୍ଥ ଦଶ ଏବଂ ଅବତାର କିମ୍ବା ରୂପ। ପ୍ରତ୍ୟେକ ଅବତାରର ଏକ ଭିନ୍ନ ରୂପ ଏବଂ ଉଦ୍ଦେଶ୍ୟ ଅଛି। ଯେତେବେଳେ ଜଣେ ବ୍ୟକ୍ତି ଏକ ଆହ୍ୱାନର ସମ୍ମୁଖୀନ ହୁଏ, ସେତେବେଳେ ଏକ ନିର୍ଦ୍ଦିଷ୍ଟ ଅବତାର ସେହି ସମସ୍ୟାର ସମାଧାନ ପାଇଁ ଦେଖାଯାଏ। ଆସନ୍ତୁ ଜାଣିବା ଦଶାବତାର ବିଷୟରେ ସମସ୍ତ କଥା। ପ୍ରଥମ ଅବତାର, ମତ୍ସ୍ୟ। ଏକ ଭୟଙ୍କର ବନ୍ୟାରୁ ମାନବ ଜାତିକୁ ରକ୍ଷା କରିବା ପାଇଁ ବିଷ୍ଣୁ ଏକ ମାଛର ରୂପ ନେଇ ଜୀବନ ରକ୍ଷା ପାଇଁ ଏକ ଡଙ୍ଗା ନିର୍ମାଣ କରିବାକୁ ଋଷି ମନୁଙ୍କୁ ମାର୍ଗଦର୍ଶନ କରିଥିଲେ। ଦ୍ୱିତୀୟ ଅବତାର, କୂର୍ମ ଅବତାର। ସମୁଦ୍ର ମନ୍ଥନ ସମୟରେ ଭଗବାନ ବିଷ୍ଣୁ ମନ୍ଦାର ପର୍ବତକୁ ସମର୍ଥନ କରି ଦେବତା ଏବଂ ଦାନବମାନଙ୍କୁ ଅମୃତ ପାଇବାରେ ସାହାଯ୍ୟ କରିଥିଲେ। ତୃତୀୟ ଅବତାର, ବରାହ ଅବତାର। ଭଗବାନ ବିଷ୍ଣୁ ପୃଥିବୀକୁ ମହାଜାଗତିକ ସମୁଦ୍ରରେ ବୁଡ଼ାଇ ଦେଇଥିବା ରାକ୍ଷସ ହିରଣ୍ୟାକ୍ଷଙ୍କ ଠାରୁ ରକ୍ଷା କରିବା ପାଇଁ ଏକ ଘୁଷୁରୀ ରୂପରେ ଆବିର୍ଭାବ ହୋଇଥିଲେ। ଚତୁର୍ଥ ଅବତାର, ନରସିଂହ ଅବତାର। ଏହି ଅବତାର ହେଉଛି ଏକ ଭୟଙ୍କର ଅର୍ଦ୍ଧପୁରୁଷ ଅର୍ଦ୍ଧସିଂହ ରୂପ, ଯାହାକୁ ଭଗବାନ ବିଷ୍ଣୁ ରାକ୍ଷସ ରାଜା ହିରଣ୍ୟକଶିପୁଙ୍କୁ ପରାସ୍ତ କରିବା ପାଇଁ ଗ୍ରହଣ କରିଥିଲେ, ଯିଏ ଅଜେୟ କରିବାର ବରଦାନ ପାଇଥିଲେ। ପଞ୍ଚମ ଅବତାର, ବାମନ ଅବତାର। ଭଗବାନ ବିଷ୍ଣୁ ଜଣେ ବାମନ ବ୍ରାହ୍ମଣ ଭାବରେ ଅବତାର ଗ୍ରହଣ କରିଥିଲେ, ଯିଏ ରାକ୍ଷସ ରାଜା ବାଳିଙ୍କଠାରୁ ତିନି ପାଦ ଭୂମି ମାଗନ୍ତି, ତାପରେ ନମ୍ରତା ଏବଂ ଭକ୍ତି ପ୍ରଦର୍ଶନ କରି ତିନି ପାଦ ବ୍ରହ୍ମାଣ୍ଡକୁ ଆଚ୍ଛାଦିତ କରିବାକୁ ବିସ୍ତାର କରନ୍ତି। ଷଷ୍ଠ ଅବତାର, ପରଶୁରାମ ଅବତାର, ଯିଏ ଜଣେ କୁରାଢ଼ୀ ଧରିଥିବା ଜଣେ ଯୋଦ୍ଧା ସାଧୁ ଥିଲେ। ଅଧର୍ମକୁ ଦୂର କରିବା ଏବଂ ପୃଥିବୀରେ ଧାର୍ମିକତା ଫେରାଇବା ପାଇଁ ପରଶୁରାମ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ସପ୍ତମ ଅବତାର, ଭଗବାନ ରାମ ଅବତାର। ରାମାୟଣ ମହାକାବ୍ୟର ନାୟକ ରାମଙ୍କ ଲକ୍ଷ୍ୟ ହେଉଛି କର୍ତ୍ତବ୍ୟ ଏବଂ ସଦ୍ଗୁଣର ଆଦର୍ଶକୁ ଗ୍ରହଣ କରି ତାଙ୍କ ପତ୍ନୀ ସୀତାଙ୍କୁ ରାକ୍ଷସ ରାଜା ରାବଣଠାରୁ ଉଦ୍ଧାର କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। ଅଷ୍ଟମ ଅବତାର, ଭଗବାନ କୃଷ୍ଣ ଅବତାର। ତାଙ୍କର ଶିକ୍ଷା ଏବଂ ଦିବ୍ୟ ମନୋରଞ୍ଜନ ପାଇଁ ଜଣାଶୁଣା କୃଷ୍ଣ ମହାଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର, ଯିଏ ଭଗବତ ଗୀତାରେ ଜ୍ଞାନର ଶିକ୍ଷା ଦେଇଛନ୍ତି। ନବମ ଅବତାର, ବଳରାମ ଅବତାର। ବଳରାମଙ୍କୁ କୃଷ୍ଣଙ୍କ ବଡ଼ ଭାଇ ବୋଲି କୁହାଯାଏ। ସେ ତାଙ୍କ ଭାଇଙ୍କ ସହ ମିଶି ଅନେକ ଦୁଃସାହସିକ କାର୍ଯ୍ୟ କରିଥିବା ବିଶ୍ୱାସ କରାଯାଏ। ଦଶମ ଅବତାର, କଳ୍କୀ ଅବତାର, ଏକ ପରାକ୍ରମୀ ଯୋଦ୍ଧା। କଳ୍କୀ ଜଣେ ଅବତାର, ଯିଏ ଏକ ଧଳା ଘୋଡ଼ାରେ ଚଢ଼ି ଖଣ୍ଡା ଧରି ଦୁଷ୍ଟକୁ ପରାସ୍ତ କରିବେ ଏବଂ ବର୍ତ୍ତମାନର ଯୁଗ, କଳିଯୁଗ ପରେ ଧାର୍ମିକତା ଫେରାଇ ଆଣିବେ। ପ୍ରଥମ ଯୁଗକୁ ସତ୍ୟ ଯୁଗ କୁହାଯାଏ, ଯେଉଁଠାରେ ପ୍ରଥମ ଚାରିଟି ଅବତାର ଦେଖିବାକୁ ମିଳିଛି। ଦ୍ୱିତୀୟ ଯୁଗକୁ ତ୍ରେତୟା ଯୁଗ କୁହାଯାଏ, ଯେଉଁଠାରେ ଆହୁରି ତିନିଟି ଅବତାର ଦେଖିବାକୁ ମିଳିଥିଲା। ତୃତୀୟ ଯୁଗକୁ ଦ୍ୱାପର ଯୁଗ କୁହାଯାଉଥିଲା, ଯେଉଁଠାରେ ଆଉ ଦୁଇଟି ଅବତାର ଦେଖାଗଲା। ଭଗବାନ ବିଷ୍ଣୁଙ୍କର ଅନ୍ତିମ ଅବତାର କଳ୍କୀ ପରବର୍ତ୍ତୀ ଯୁଗରେ ଦେଖାଯିବ, ଯାହା ବର୍ତ୍ତମାନର ଯୁଗ, ଯେଉଁଠାରେ ଆମେ ବାସ କରୁଛୁ, କଳିଯୁଗ। ଏହି ଯୁଗ ପ୍ରାୟ 4,32,000 ବର୍ଷରେ ଶେଷ ହେବ। କଳ୍କୀ ଅବତାର ପୃଥିବୀରୁ ମନ୍ଦ ଏବଂ ଦୁଷ୍ଟ ଶକ୍ତିଗୁଡ଼ିକୁ ହଟାଇବା ଏବଂ ଉତ୍ତମ ଆତ୍ମାମାନଙ୍କୁ ମୁକ୍ତ କରିବା ସହିତ ଏକ ନୂତନ ଯୁଗ ଆରମ୍ଭ ହେବ, ଯାହାକୁ କଳ୍କୀ ଯୁଗ ବୋଲି କୁହାଯିବ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ।